ପୁଣି ଡରାଉଛି କରୋନା। ରାଜ୍ୟରେ କୋଭିଡ୍ ସଂକ୍ରମଣ ଉପରମୁହାଁ। ଏଭଳି ସ୍ଥିତିରେ କୋଭିଡ୍ ମୁକାବିଲା କରିବା ପାଇଁ କଟକ ବଡ଼ ମେଡିକାଲରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲରେ କୋଭିଡ୍ ରୋଗୀଙ୍କ ପାଇଁ 15ଟି ସାଧାରଣ ବେଡ୍ ସହ 5ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରହିଛି। ଆଗକୁ ଯଦି ରୋଗୀଙ୍କ ସଂଖ୍ୟା ବଢ଼େ ତେବେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସେପଟେ ରାଜ୍ୟରେ କୋଭିଡ୍ ସଂକ୍ରମଣ ଯଦିବା କମ୍ ରହିଛି, ଯେଉଁମାନେ ଏବେ କୋଭିଡ୍ରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଘରେ ରହି ସୁସ୍ଥ ହେଉଛନ୍ତି। ଏସ୍ସିବିରେ ଜଣେ ମାତ୍ର କୋଭିଡ୍ ରୋଗୀ ଏବେ ଚିକିତ୍ସିତ ହେଉଛନ୍ତି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। କୋଭିଡ୍ ଏବେ ଆଡ଼ମିସନ୍ ପେସେଣ୍ଟ ବେଶୀ ନାହାନ୍ତି, ମାତ୍ର ଗୋଟିଏ ପେସେଣ୍ଟ ଅଛି, ସେ ଭଲ ଅଛି। ଆଉ ବେଶୀ ପେସେଣ୍ଟ ଆଡ଼ମିସନ୍ ଅବସ୍ଥାରେ ନାହାନ୍ତି। ଯେତିକି ପେସେଣ୍ଟ ଆସୁଛନ୍ତି ସେମାନେ ଘରେ ରହିକି ଚିକିତ୍ସା ହେଇ ଭଲ ହେଇଯାଉ। ବର୍ତ୍ତମାନ 5ଟା ଆଇସିୟୁ ବେଡ୍ ଆଉ 15ଟା ଜେନେରାଲ୍ ବେଡ୍ ଅଛି, ବଟ୍ ଦରକାର ହେଲେ ଆମେ 20ଟା ଯାକ ଆଇସିୟୁ ବେଡ୍ ମଧ୍ୟ କରିପାରିବୁ। ଦେଶରେ 6000 ସଂକ୍ରମଣ ପାର ହୋଇଥିବା ବେଳେ ରାଜ୍ୟରେ 100 ପାର ହୋଇଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ହଠାତ୍ ସଂକ୍ରମଣ ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ସଂକ୍ରମଣ ବୃଦ୍ଧିକୁ ଦେଖି ସରକାରୀ ହସ୍ପିଟାଲଗୁଡ଼ିକରେ ମକ୍ଡ୍ରିଲ୍ କରାଯାଇ ଚିକିତ୍ସା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କରୋନା ସଂକ୍ରମଣ କମିଥିଲା, ହେଲେ ପୂରା ଯାଇନଥିଲା। ଜନସାଧାରଣ ଏବେ ମାସ୍କ ପିନ୍ଧୁନାହାନ୍ତି, ଭିଡ଼ ବଢ଼ିଛି, ତେଣୁ ସଂକ୍ରମଣ ବଢ଼ିଛି, ହେଲେ ପ୍ରଥମ ଦ୍ୱିତୀୟ ଲହର ଭଳି ଅଧିକ ଆକ୍ରାନ୍ତ ହେଉନାହାନ୍ତି, ଘରେ ରହି ସୁସ୍ଥ ହେଉଛନ୍ତି। ଜନସାଧାରଣ କୋଭିଡ୍ ଗାଇଡ୍ଲାଇନ୍ ମାନିଲେ ସଂକ୍ରମଣ ବଢ଼ିବ ନାହିଁ ବୋଲି ସେ କହିଛନ୍ତି। ଜେନେରାଲ ଗାଇଡ଼ଲାଇନ୍ ହିସାବରେ ଯେ ଆପଣ ମାସ୍କ ପିନ୍ଧନ୍ତୁ, ଯେଉଁଟାକି ଲୋକ କେହି କରୁନାହାନ୍ତି, ଆପଣ ଆମେ କେହି କରୁନୁ, ତେଣୁ କୁହାହେଉଛି ମାସ୍କଟେ ପିନ୍ଧନ୍ତୁ କି ଏଟଲିଷ୍ଟ ଭିଡ଼କୁ ଯାଆନ୍ତୁନି, ଦୂର ମେଣ୍ଟେନ୍ କରନ୍ତୁ, କି ଆପଣ ପାଖରେ ଯଦି କାଶ ଜ୍ୱର କିଏ ରୋଗୀ ରହୁଛି ଇମିଡ଼ିଏଟ୍ ଡକ୍ଟରକୁ କନସଲ୍ଟ କରନ୍ତୁ। ତେଣୁ ମିନିମମ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଯାହା ଗାଇଡ଼ଲାଇନ୍ ଅଛି ଆମେ ସେଇଆ ମାନିବା, କରୋନା ସହିତ ସବୁଦିନ ରହିବା, ପ୍ରିକସନ୍ ମାନିବା। ଆଗକୁ ରାଜ୍ୟରେ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଲେ ଏସ୍ସିବି ମେଡିକାଲରେ ବେଡ୍ ଓ ଅକ୍ସିଜେନ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।